ହ୍ୟାଲୋ ହାଏ ନମସ୍କାର ଭାଇ, ମୁଁ ମଙ୍ଗୁଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓ ସ୍ପେଶିଆଲ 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 ଭିଡ଼ିଓ ଭାଇ। ମାନେ ଆପଣ ଭାବୁଥିବେ ସ୍ପେଶିଆଲ କ'ଣ? ବର୍ତ୍ତମାନ ଏବେ ଚାଲିଛି ଅଶିଣ ମାସର ଯାତ୍ରା ବା ବ୍ରହ୍ମଦେବୀଙ୍କ ଯାତ୍ରା ଆଉ କୋଠିଶାଳାର ଯାତ୍ରା ଏବେ ବର୍ତ୍ତମାନ ଆରମ୍ଭ ହୋଇଯିବ ଆଉ କିଛି ଦିନ ଗଲା ପରେ। ତ ବର୍ତ୍ତମାନ ଏବେ କୋଠିଶାଳା ଯେହେତୁ ସରଗରମ ହେଲାଣି, ଘୁଙ୍ଗୁରର ପାଦା ଦେଶରେ ବର୍ତ୍ତମାନ ଏବେ ଘୁଙ୍ଗୁରର କାମ ଚାଲୁ ରହିଛି ଆଉ ଘୁଙ୍ଗୁର ଯେଉଁ ଯିଏ ମାନେ କାର୍ଯ୍ୟକାରିତା ମାନେ ଯିଏ କରୁଛନ୍ତି ନା, ତାଙ୍କ ନାଁ ହେଉଛି ବିଶ୍ୱନାଥ ସାହୁ ଓରଫ ବିଶ୍ୱରମଣି। ବିଶ୍ୱରମଣି କହିଲେ ସମସ୍ତେ ଜାଣନ୍ତି। ତ ବିଶ୍ୱନାଥ ସାହୁଙ୍କ ପାଖକୁ ଆଜି ଆମେ ଯିବା। ସେ କେମିତି ଘୁଙ୍ଗୁରକୁ ତିଆରି କରୁଛନ୍ତି, ମାନେ ଘୁଙ୍ଗୁରକୁ କେମିତି ସେ ତା'ର ମାନେ ସୂତାରେ କେମିତି କ'ଣ ଛନ୍ଦ କରିକି ସେ ଯେଉଁ କରୁଛନ୍ତି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ସିଏ ଯେଉଁ ପୋଜିସନ୍ରେ କରୁଛନ୍ତି ନା, ଆପଣ ଦେଖିଲେ ବି ମାନେ ହତବାଗ ହେଇଯିବେ। ବଢ଼ିଆ ସେ କରୁଛନ୍ତି, ବଢ଼ିଆ ଡିଜାଇନ୍ରେ କରୁଛନ୍ତି। ଆମ ଗାଁରେ ଏମିତି ମାନେ ରମଣୀ ଲୋକ ତ ପ୍ରାୟ ବିଭିନ୍ନ ପ୍ରକାର ଖଦି କୁହନ୍ତୁ, ଚାଦର କୁହନ୍ତୁ, ବିଭିନ୍ନ ପ୍ରକାର କରନ୍ତି, କିନ୍ତୁ ମୁଁ ଜାଣିବାରେ ନଥିଲା। ଆଉ ଆପଣମାନଙ୍କୁ ମୁଁ ଦେଖେଇବି କୋଠିଶାଳର ଯେଉଁ ଘୁଙ୍ଗୁର ଯେଉଁ ମାନେ ପ୍ରସ୍ତୁତି ହେଉଛି ନା, ସେଇଟା ଏଇଠୁ ହିଁ ପ୍ରସ୍ତୁତି ହୋଇଥାଏ ଏ ବିଶ୍ୱନାଥ ସାହୁଙ୍କ ଜରିଆରେ। ଚାଲନ୍ତୁ ଆଉ ଡେରି କରିବାନି, ବିଶ୍ୱନାଥ ସାହୁଙ୍କ ପାଖକୁ ଯିବା, ଦେଖିବା ତାଙ୍କ ପରିଚୟଠୁ ଆରମ୍ଭ କରିବା। ଚାଲନ୍ତୁ ନଜର ପକାଇବା। ଆଚ୍ଛା, ତମ ନାଁ କ'ଣ? ବିଶ୍ୱନାଥ ସାହୁ। କ'ଣ ମାନେ ଏଇ ଯେଉଁ ଘୁଙ୍ଗୁର କେତେ ବର୍ଷ ହେଲା କରୁଛ? ଏଇଟା କେମିତି କ'ଣ ତମେ ଶିଖିବା, କେବେଠୁ ଶିଖିଲ ନା ନା କି କେମିତି କ'ଣ ଅନୁକରଣ କରିକି ଶିଖିଲ? କାହାଠୁ ଶିଖିଲ? ଏଇଟା ଲୋକ ଆମର ତ ବିଦ୍ୟା ଏଇଟା, ଆମେ ତାଇ ଦେଖିକି କାମ କରୁଛୁ। ଆଚ୍ଛା ଆଚ୍ଛା, ତା ମାନେ ଏଇଟା କେତେ ବର୍ଷ ହେଲା ଏଇ ଟାଇପ୍ କରୁଛନ୍ତି? ରାମାୟଣ ମୁଁ କରିଦେଲି, ରାଧାପଣା ମୁଁ ତିଆରି କରିଦେଲି, ଓଷା କୋଠିଶାଳ ଯାତ୍ରାକୁ Thank you.
ହେଉଛି ଖାଲି ଥିବା ଦୋଳି। ତ ଯେତେବେଳେ ମାର୍କେଟରୁ ଘୁଙ୍ଗୁରୁ କିଣା ଯାଉଛି କି ସେ ଭଳିଆ କିଣା ଯାଉଛି, ତ ତାକୁ ଆମେ କ'ଣ କରୁଛୁ ନା ଏ ଦୌଡ଼ି ସାହାଯ୍ୟରେ ଘୁଙ୍ଗୁରୁକୁ ବିଶ୍ୱନାଥ ବାବୁ ଯିଏ ଅଛନ୍ତି ମୋ ପାଖରେ, ସିଏ କ'ଣ କରୁଛନ୍ତି କିଛି ଏଇଭଳିଆ ଛନ୍ଦ, ଆପଣମାନେ ଦେଖନ୍ତୁ ଛନ୍ଦ, ଏ ଯେଉଁ ଛନ୍ଦ ରହିଛି ଛନ୍ଦ ସାହାଯ୍ୟରେ ସେ ସମ୍ପୂର୍ଣ୍ଣ ଭାବେ କିଛି ଏଇଭଳିଆ କିଛି କରିକିରି ରଖୁଛନ୍ତି, ଯେଉଁଟାକି ମାଆକୁ ଯେତେବେଳେ ଆସିବି ମାନେ ସ୍କୁଟିଶାଳରେ ଯାତ୍ରାରେ ଯେତେବେଳେ ମାଆକୁ ଆବିର୍ଭାବ ହେବେ ସେତେବେଳେ ଘୁଙ୍ଗୁର କାମରେ ଆସିବ। ତ ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ ଯେ ଘୁଙ୍ଗୁରଟି କେମିତି କ'ଣ ପ୍ରସ୍ତୁତ ହେଉଛି। ତ ଚାଲନ୍ତୁ ମୁଁ ଏବେ ଗୋଡ଼ରେ ବାନ୍ଧିକି ଦେଖେଇବି ଘୁଙ୍ଗୁରର। ଆପଣମାନେ ଦେଖିଥିବେ ଓଡ଼ିଶୀ ନୃତ୍ୟ ଦେଖନ୍ତୁ ଯେକୌଣସି, ଆପଣ ଘୁଙ୍ଗୁରର ମାଇନର ବହୁତ ଜାଗାରେ ଅଛି, ଆମର ଓଡ଼ିଶାରେ ବହୁତ ଜାଗାରେ ଘୁଙ୍ଗୁରର ମାଇନର ବହୁତ ଜାଗାରେ ରହିଛି। ତ ଘୁଙ୍ଗୁର ମାର୍କେଟରୁ କିଣି ଆଣିଲା ପରେ ଯେଉଁ ଛନ୍ଦ ସାହାଯ୍ୟରେ ତିଆରି କରୁଛନ୍ତି ତା'ର ସୌନ୍ଦର୍ଯ୍ୟ ଅତି ସୁନ୍ଦର ଆଉ ଆକର୍ଷଣୀୟ। ତ ଚାଲନ୍ତୁ ନଜର ପକାଇବା ଆଉ ଗୋଡ଼ରେ ବାନ୍ଧିକି ଦେଖିବା କେମିତି କ'ଣ ତା'ର ସିଏ, ଆଉ ଗୋଡ଼ରେ ବାନ୍ଧିକି ବି ଦେଖୁଛନ୍ତି ଯେ କେଉଁ ଭଳିଆ ସିଏ ବାନ୍ଧିକିରି ବନ୍ଧାଯାଏ